କାହିଁ ଏନ୍ ଜାଗାରେ ନର୍ଦ୍ଦମା ଏତେ ପାଣି ଗଦା ହେଇଛେ, ଯେନେ ପିଇବାର ପାଣିର ସମସ୍ୟା, ନର୍ଦ୍ଦମାରେ ପାଣି ଭର୍ତ୍ତି ରହିଛେ। ନବୀନ ଆଜ୍ଞାଙ୍କର ପୋଷ୍ଟର ଲାଗିଛେ, ଦୀର୍ଘ 22 ବର୍ଷର ବିକାଶର ଚିତ୍ର ଲଗେଇଛନ୍। ଜଳ ହିଁ ଜୀବନ, ଦେଖୁନ୍ ସିଆଡ଼େ ହେଲା। ଇଟା ନୁ ଆର୍ ତାସଲ୍ୟ କଲା ବାଇର କିଛି ଜିନିଷ ନେନ। ବୋଧେ ସେମାନେ ପଡ଼ିଗଲେ ଯେ ନବୀନ ଆଜ୍ଞା ତାସଲ୍ୟ କରୁଥିଲେ, ବୋଧେ ସେମାନେ ପଡ଼ିଗଲେ ଯେ ନବୀନ ଆଜ୍ଞା ତାସଲ୍ୟ କରୁଥିଲେ। କଥାରେ ଅଛି, ଜଳ ହିଁ ଜୀବନ, ପାଣି ବିନା ବଞ୍ଚିବା ଅସମ୍ଭବ, ହେଲେ ବେଳେବେଳେ ଏହା ମୃତ୍ୟୁର କାରଣ ବି ସାଜିପାରେ। ଏହା ଆମେ କହୁନୁ, ଏହା କହୁଛନ୍ତି ଭିଡିଓରେ ଦେଖାଯାଉଥିବା ଲୋକମାନେ। ଏହା ଥିଲା ଏକ ଉଦାହରଣ ସ୍ୱରୂପ। ଏବେ ଆସନ୍ତୁ ନଜର ପକାଇବା ଖବର ଉପରେ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ବାଇପାସ୍ ରାସ୍ତା। ସୂଚନା ମୁତାବକ ରାସ୍ତାଟି ତରଭାଠାରେ ଥିବା ପେଟ୍ରୋଲ ପମ୍ପ ପାର୍ଶ୍ୱ ଦେଇ ବାପୁଜି କ୍ଲବ ମଝିରେ ରାସ୍ତାଟି ପୂରାପୂରି ଭାବରେ ଖରାପ ଅବସ୍ଥାରେ ରହିଛି। ରାସ୍ତା ମଝିରେ ବଡ ବଡ ଗର୍ତ୍ତ ସୃଷ୍ଟି ହୋଇଛି। ଲୋକେ ଯିବା ଆସିବା କରୁଥିବା ବେଳେ ଦୁର୍ଘଟଣାର ଶିକାର ହେଉଥିବା ନଜର ରହିଛି। ହେଲେ ପୂର୍ତ୍ତ ଏବଂ NSC ଉଭୟ ବିଭାଗର ନଜର ପଡୁନାହିଁ। ରାସ୍ତା ନିର୍ମାଣ ବେଳେ ଏଠାରେ ଜଳ ନିଷ୍କାସନ ପାଇଁ ଏକ କଲଭର୍ଟ ତିଆରି କରାଯାଇଥିଲା। ବନ୍ୟା ସମୟରୁ ତାହା ଭାଙ୍ଗି ଯାଇଥିବାରୁ ଆଉ କଲଭର୍ଟ ତିଆରି ନ କରି ରାସ୍ତା କରି ଦିଆଯାଇଥିବା ଲୋକମାନେ ପ୍ରକାଶ କରିଛନ୍ତି। ସହରର ନାଳ ନର୍ଦ୍ଦମା ପାଣି ସବୁ ରାସ୍ତାରେ ଜମି ରହୁଛି। ଏହା ସହ ଆଖପାଖରେ ଥିବା ଚାଷ ଜମି କାଦୁଅ ସରସର ହୋଇ ନଷ୍ଟ ହେବାରେ ଲାଗିଛି। ଗତ 2 ଦିନ ତଳେ ଜଣେ ମହିଳା ଏବଂ ତାଙ୍କ ଶିଶୁ ଏହି ରାସ୍ତା ଦେଇ ଯାଉଥିବା ବେଳେ ଦୁର୍ଘଟଣା ଶିକାର ହୋଇଥିବା ଲୋକେ ପ୍ରକାଶ କରିଛନ୍ତି। ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଗଛ କାଟି ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ଲୋକେ ଏହାକୁ ନେଇ ଉଭୟ ବିଭାଗ ଉପରେ ଖୁବ୍ ବର୍ଷିଥିଲେ। ତେବେ ସହରର ଲୋକଙ୍କ ସୁବିଧା ପାଇଁ ଡ୍ରେନ୍ର ଆବଶ୍ୟକତା ରହିଥିବା ବେଳେ କାହିଁକି ପ୍ରଶାସନ ନୀରବ ସାଜିଛି? ନୂତନ କାଉନସିଲ ତିଆରି ହେବାର ପ୍ରାୟ 9 ମାସ ବିତିଗଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆଖିଦୃଶିଆ କାର୍ଯ୍ୟ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପୂର୍ତ୍ତ ବିଭାଗର ଖାମଖିଆଲି ମନୋଭାବ ଏବଂ NSC କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ସହରର ଅବସ୍ଥା ଏହିଭଳି ରହିଥିବା ନେଇ ଲୋକଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧୁଛି। ବ୍ୟୁରୋ ରିପୋର୍ଟ, BTV ଓଡ଼ିଆ। ଆଜ୍ଞା, ଏଇଟା ନବୀନ ସରକାରର 22 ବର୍ଷର ବିକାଶର ଗୋଟେ ଚିତ୍ର ହେଲା। ଆଉ ତରଭା ଅନସି କେତେ ବିକଶିତ, ଆମେ ସେ ଗାଁକେ ପ୍ରବେଶ କରବାର ପଥରୁ ହିଁ ଜାଣିପାରମା। କଥାରେ ଅଛେ, ଗାଁ ପରିମଳ ଗାଁ ତୁଠରୁ। ଏଇଟା ତାର ନମୁନା ଆଜ୍ଞା। ଦୀର୍ଘ 22 ବର୍ଷ କ୍ଷମତାରେ ରହିଲା ପରେ ଇନର ଲୋକଙ୍କୁ ଭୁଆଁ ବୁଲେଇକିରି, ଭକୁଆ ବନେଇକିରି, ତାଙ୍କର ରାସ୍ତାର ବିଶ୍ୱାସ ସାଙ୍ଗେ ଖେଳ ଖେଳିକିରି ଏ ପ୍ରକାର ଏଇଟା ରାସ୍ତା ଦିଆହେଇଛେ। ଇନେ 2 ଦିନ ପରଦିନ ଜଣେ ମହିଳା ଏବଂ ଶିଶୁ ଦୁର୍ଘଟଣାଗ୍ରସ୍ତ ହେଲେ, ଏବଂ ସେମାନେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ଥିଲେ ଏ ରାସ୍ତାରେ, ନବୀନ ଆଜ୍ଞା ତାଙ୍କର ଜଳ ହିଁ ଜୀବନର ଫଟୋ ମାଧ୍ୟମରେ ଦେଖିକିରି ହସିକିରି ତାସଲ୍ୟ କରୁଥିଲେ ବାଗି ଲାଗୁଥିଲା। କାହିଁକି ଏନ୍ ଜାଗାରେ ନର୍ଦ୍ଦମା ଏତେ ପାଣି ଗଦା ହେଇଛେ, ଯେନେ ପିଇବାର ପାଣିର ସମସ୍ୟା, ନର୍ଦ୍ଦମାରେ ପାଣି ଭର୍ତ୍ତି ରହିଛେ। ନବୀନ ଆଜ୍ଞାଙ୍କର ପୋଷ୍ଟର ଲାଗିଛେ, ଦୀର୍ଘ 22 ବର୍ଷର ବିକାଶର ଚିତ୍ର ଲଗେଇଛନ୍। ଜଳ ହିଁ ଜୀବନ, ଦେଖୁନ୍ ସିଆଡ଼େ ହେଲା। ଇଟା ନୁ ଆର୍ ତାସଲ୍ୟ କଲା ବାଇର କିଛି ଜିନିଷ ନେନ। ବୋଧେ ସେମାନେ ପଡ଼ିଗଲେ ଯେ ନବୀନ ଆଜ୍ଞା ତାସଲ୍ୟ କରୁଥିଲେ। ଠିକ୍ ଅଛେ, ଆଗାମୀ ଦିନରେ ଲୋକ ତାର ଜବାବ ଦେବେ। ଯଦି ରାସ୍ତା ବନ୍ଦ କରିବେ, ଆପଣ PWDକେ କହିବେ, PWD NSCକେ କହୁଛି, NSCକେ କହିଲେ ADC PWDର ଆଡ଼େ ରହୁଛି। ଏ କାମ କରବା କି ଦରଭା କାଣା ତାର କେହି ନାଇଁ ନ, କାଣା ଭାବି ଦେଇଛନ୍ ଏମାନେ? NSCକେ କହିଲେ PWDକେ, PWD NSCକେ, ମୁଁ ବୁଝି ନାଇଁ ପାର୍ବା। ଏଇଟା ତାଙ୍କର 22 ବର୍ଷ ବିକାଶର ଚିତ୍ର, ଦେଖୁନ୍ ଲୋକ କେନ୍ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍।